ଜୟ ଜଗନ୍ନାଥ, ନମସ୍କାର। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁନାହାନ୍ତି, ଆଉ ପ୍ଲିଜ୍ ସେମାନେ ଟିକେ ମୋ ଭିଡ଼ିଓ ଦେଖନ୍ତୁ, ଆଉ ଯେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଉ ଯାହା ବି ମୁଁ କରୁଛି ଭୁଲ ହେଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନେ ଦେଖିବେ ଆପଣମାନଙ୍କ ମୂଲ୍ୟବାନ ସମୟ ବାହାର କରିକି। ଏବେ ଆପଣ ଏବେ ଚାଲନ୍ତୁ ଦେଖିବା। କାଲି ରାତିରେ ବର୍ଷା ଆଉ ପବନ ହେଇ ଗଛ ଭାଙ୍ଗି ଯାଇଛି, ଆମର କଦଳୀ ଗଛ ବାଡ଼ିରେ। ବର୍ଷା ହେଇନି, କିନ୍ତୁ ପବନ ଟିକେ ହେଇଛି। ଏବେ ଚାଲନ୍ତୁ ଦେଖିବା, ଆମର କଦଳୀ ଗଛ ଭାଙ୍ଗିଛି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇଟା ଆମ କଦଳୀ ଗଛ। ଏଇ କଦଳୀ ଗଛ ଭାଙ୍ଗି ଯାଇଛି, ବଡ଼ କଦଳୀ ଗଛ। କଦଳୀ ବି ମଧ୍ୟ ହେଇ, କଦଳୀ ଏଥିରେ ହେଇଥିଲା, ଭାଙ୍ଗି ଯାଇଛି। ଏଇ କଦଳୀ ହେଇଥିଲା, ଦେଖନ୍ତୁ ଏଇ କଦଳୀ। କଦଳୀ ଯେହେତୁ ଛୋଟ ହେଇଛି, ସେ ତଳେ ପଡ଼ିଯିବ ବୋଲି ସେଥିପାଇଁ ଏଇଟା ଦିଆହେଇଛି। ଆଉ ସଜନା ଗଛ ବି ଭାଙ୍ଗିଛି। ଆମ ବାଡ଼ିରେ କେବଳ ସଜନା ଗଛ ଆଉ କଦଳୀ ଗଛ ଭାଙ୍ଗିଛି, ଆଉ କିଛି ଭାଙ୍ଗିନି। ଦେଖନ୍ତୁ, ଭାଙ୍ଗିଛି, ଦେଖନ୍ତୁ। କାଲି ଏମିତି ପବନ ହେଇଛି, କେବଳ ସଜନା ଗଛ ଆଉ କଦଳୀ ଗଛ ଛଡ଼ା ଆଉ କେଉଁ ଗଛ ହିଁ ଭାଙ୍ଗିନି। ଆଉ ଆମର ପଣସ ବି ପାଚିଲାଣି, ବହୁତ ଉପରେ ପାଚିଛି। ଆପଣମାନଙ୍କୁ ଦେଖେଇ ପାରିବିନି, ତଥାପି ଦେଖନ୍ତୁ ଉପରେ କେତେ ପଣସ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଦେଖନ୍ତୁ, ଏ ଗଛ ସାରା ପଣସ ହେଇଛି ଆମର। ଗଛ ଉପରେ ପାଚିଛି ପଣସ, ପାଚିଲାଣି, ତଳେ ପଡ଼ୁଛି ପାଚିକି। ତ ଆପଣମାନେ ତଳେ ବି ଦେଖିଥିବେ, ବହୁତ ବଡ଼ ବଡ଼ ହେଇଗଲାଣି, ହେଇଗଲାଣି ଦେଖନ୍ତୁ।